ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ହିରୋ ବୁଦ୍ଧାଦିତ୍ୟ। ତାହେଲେ ଫ୍ରେଣ୍ଡସ୍, ବୁଦ୍ଧାଦିତ୍ୟ କାହାକୁ ବିବାହ କରିଛନ୍ତି ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣମାନେ ବୁଦ୍ଧାଦିତ୍ୟଙ୍କୁ ତ ବେଶ୍ ଭଲ ଭାବରେ ଜାଣିଥିବେ, ବହୁତ ସାରା ସିନେମା ଓ ସିରିଏଲ୍ ଅଭିନୟ କରିସାରିଛନ୍ତି ବୁଦ୍ଧାଦିତ୍ୟ। ଦୀର୍ଘ ଦିନ ଧରି ଓଲିଉଡ୍ ଇଣ୍ଡଷ୍ଟ୍ରିରେ କାମ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ତାହେଲେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବୁଦ୍ଧାଦିତ୍ୟ ଓ ତାଙ୍କ ସ୍ତ୍ରୀ ଏକାଠି ଫଟୋ ଉଠାଇଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଏହି ଫଟୋଟି ହେଉଛି ପ୍ରକୃତରେ ଗୋଟିଏ ସିରିଏଲ୍ର ଅଭିନେତ୍ରୀଙ୍କ ଫଟୋ, ଯାହାର ନାଁ ରହିଛି ଶ୍ରୀମନ୍ଦିର। ତ ଶ୍ରୀମନ୍ଦିର ସିରିଏଲ୍ରେ ବୁଦ୍ଧାଦିତ୍ୟଙ୍କ ହିରୋଇନ୍ ହେଉଛନ୍ତି ଏହି ସ୍ତ୍ରୀ ଲୋକ ଜଣଙ୍କ। ସେ ବୁଦ୍ଧାଦିତ୍ୟଙ୍କ ସହିତ ଏହି ସିରିଏଲ୍ରେ କାମ କରୁଛନ୍ତି। ତା ସିରିଏଲ୍ର ସୁଟିଂ ସେଟ୍ରେ ଦୁହେଁ ପରସ୍ପରଙ୍କ ସହିତ ଫଟୋ ଉଠାଇଛନ୍ତି, ଯେଉଁଥିରେ ଏହି ହିରୋଇନ୍ ଜଣଙ୍କ ମଥାରେ ସିନ୍ଦୁର ଦେଇଥିବାର ନଜର ଆସିଛନ୍ତି। ତାହେଲେ ଏହି ଫଟୋକୁ ଦେଖି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ବୁଦ୍ଧାଦିତ୍ୟ। ହେଲେ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ବୁଦ୍ଧାଦିତ୍ୟ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, ଆଉ ତାଙ୍କ ସ୍ତ୍ରୀ ଏହି ଯେଉଁ ଫଟୋରେ ନଜର ଆସିଛନ୍ତି ସେ ତାଙ୍କ ସିରିଏଲ୍ର କୋ ପାର୍ଟନର ଅଟନ୍ତି। ସେ ଶ୍ରୀମନ୍ଦିର ସିରିଏଲ୍ରେ ବୁଦ୍ଧାଦିତ୍ୟଙ୍କ ସହିତ ଅଭିନୟ କରିଥାନ୍ତି। ତ ବୁଦ୍ଧାଦିତ୍ୟଙ୍କ ସହିତ ଏହି ଫଟୋ ଭାଇରାଲ ହେବା ପରେ ବର୍ତ୍ତମାନ ବୁଦ୍ଧାଦିତ୍ୟଙ୍କୁ କିଛି ସୋସିଆଲ ମିଡ଼ିଆରେ କିଛି ପ୍ରଶ୍ନ ପଚରାଯାଇଥିଲା, କିନ୍ତୁ ବୁଦ୍ଧାଦିତ୍ୟ ତାଙ୍କ ବାହାଘରକୁ ନେଇ କୌଣସି ବେଳେ ମୁହଁ ଖୋଲିନଥିଲେ। ତ ଗତ ଦିନମାନଙ୍କରେ ବୁଦ୍ଧାଦିତ୍ୟ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ସେ ତାଙ୍କ ମନଲାଖିର ଝିଅକୁ ଖୋଜୁଛନ୍ତି, ଆଉ ତାଙ୍କ ମନଲାଖି ଝିଅ ମିଳିଲା ମାତ୍ରେ ହିଁ ସେ ବିବାହ ବନ୍ଧନରେ ବାନ୍ଧି ହେବେ, ଆଉ ଏପର୍ଯ୍ୟନ୍ତ ତାଙ୍କୁ ତାଙ୍କ ମନଲାଖି ଝିଅ ମିଳିପାରେ ନାହିଁ। ତ ଏହାର ମଧ୍ୟରେ ବୁଦ୍ଧାଦିତ୍ୟଙ୍କୁ 44 ବର୍ଷ ବୟସ ହୋଇଯାଇଛି, ତାହେଲେ 44 ବର୍ଷ ବୟସରେ ବି ମଧ୍ୟ ବିବାହ କରିନାହାନ୍ତି ବୁଦ୍ଧାଦିତ୍ୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବୁଦ୍ଧାଦିତ୍ୟ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହିଭଳି ଓଲିଉଡ଼୍ ସମ୍ବନ୍ଧିତ ଟିକି ନିକି ଖବରଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।